ମରିଗଲା ପରେ ମଣିଷ ଜୁଇରେ ଚଳେ। ମୋକ୍ଷ ପ୍ରାପ୍ତି ପାଇଁ ଏଗାର ଦିନ ପାଳନ୍ତି ସାହି ପଡ଼ିଶା ସମ୍ପର୍କୀୟ। ହେଲେ ଏଠି କଣ୍ଢେଇ ଜଳୁଛି, କାହିଁକି ନା ସେ ଯାହାର ପ୍ରିୟ ଥିଲା ସେ ଏଠି ଶୋଇଛି ତା କଡ଼ରେ। କେତେ ରାତି ଦୁହେଁ କୁଣ୍ଢାକୁଣ୍ଡି ହୋଇ ଶୋଇଥିବେ, ଏହି କଅଳ ନିଷ୍ପାପ ଛୁଆ ପାଖରେ ସେ କେତେ ଗେହ୍ଲା ହୋଇଥିବ। ହେଲେ ଆଜି ସବୁ ଗେହ୍ଲା ସବୁ ଭଲ ପାଇବା ନିଆଁ ଆରେ ହୁତୁ ହୁତୁ ହୋଇ ଚଳୁଛି, ଆଉ ସେ ନିଆଁ ଧାସରେ ଭାସି ଆସୁଛି କଅଳ ନିଷ୍ପାପ ଦୁହିଁଙ୍କର ଖିଲି ଖିଲି ହସ। ଶୁଭୁଛି ତ କେବଳ ବୁକୁ ଫଟା କାନ୍ଦ, ଆଖି ଆଗରେ ଭାସି ଆସୁଛି ସେ ସୁନ୍ଦର ହସ ହସ ମୁହଁ। ସମସ୍ତେ ଆବାକ, ସମସ୍ତେ ମର୍ମାହତ। ଦିଗପହଣ୍ଡି ବସ୍ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭଞ୍ଜନଗର ନିକଟସ୍ଥ ମୁଜାଗଡ଼ ଗାଁରୁ 5 ଜଣ ଆଖି ବୁଝିଛନ୍ତି। ଏହି 5 ଜଣ ମଧ୍ୟରେ ଥିଲା 1 ବର୍ଷର ଶିଶୁ ଆଦ୍ଭିକ। ଗତ 18 ତାରିଖ ଦିନ ତାହାର ପ୍ରଥମ ଜନ୍ମବାର୍ଷିକୀ ଥିଲା। ଭୋଜିଭାତ ସହିତ ସମ୍ପର୍କୀୟଙ୍କ ଭିଡ଼ ଜମିଥିଲା, ହସ ଖୁସିରେ ଘରଟା ଫାଟି ପଡ଼ୁଥିଲା। ହେଲେ ଦୈବ ବୋଧେ ସେ ଖୁସି ସହିପାରିଲାନି, କିଏ ଜାଣିଥିଲା ଏହା ହିଁ ତାହାର ପ୍ରଥମ ଓ ଶେଷ ଜନ୍ମଦିନ ହେବ। ଠିକ୍ ସପ୍ତାହେ ପରେ ବସ୍ ଦୁର୍ଘଟଣାରେ ମା' ଶିବାନୀ ପ୍ରଧାନ ଓ ପୁଅ ଆଦ୍ଭିକ ଆରପାରିକୁ ଚାଲିଯାଇଛନ୍ତି। ଗୋଟିଏ ଜୁଇରେ ଜଳିଛନ୍ତି ମା ଓ ପୁଅ। ଜୁଇ ବନ୍ଧା ଚାଲିଥାଏ, ଶବ ନେବାକୁ ପ୍ରସ୍ତୁତି ହେଉଥାଏ, ଆଉ ଏହି ସମୟରେ ଆଦ୍ଭିକର ପ୍ରିୟ କଣ୍ଢେଇଟିକୁ ଜେଜେବାପା ପଦ୍ମନାଭ ପ୍ରଧାନ ନିଆଁକୁ ଫିଙ୍ଗି ଦେଇଥିଲେ, ଆଉ କାନ୍ଦି କାନ୍ଦି କହିଥିଲେ, ମୋ ପ୍ରିୟ ନାତି ତ ଚାଲିଗଲା, ଆଉ ତୁ ରହି କ'ଣ କରିବୁ, ଯା ତୁ ବି ଚଳିଯା। ଆମର ଯେଉଁ ନାତି ଆଜି ଚାଲିଯାଇଛି, ସେ ନାତିର 18 ତାରିଖରେ ଗଲା, 18 ତାରିଖରେ ତାର ଜନ୍ମ ଉତ୍ସବ, ପ୍ରଥମ ବର୍ଷପୂର୍ତ୍ତି ଉତ୍ସବ ପାଳନ କରିଥିଲୁ। ବହୁତ ଆଡ଼ମ୍ବର ସଂଖ୍ୟାରେ ତାଙ୍କର ଜନ୍ମ ଉତ୍ସବ ପାଳନ କରିଥିଲେ, ଏତେ ଆଡ଼ମ୍ବରେ ଏତେ ଇଏରେ ପାଳନ କରାଯାଇଥିଲା, କିନ୍ତୁ ଆଜି ସେ ଆମ ଭିତରେ ନାହିଁ, ତେଣୁ ଏଇଟା ଅତି ଦୁଃଖର ସମୟରେ ଆମେ ଅତିବାହିତ କରୁଛୁ। ଭଗବାନ କରନ୍ତୁ ଛଳ ଛଳ ଆଖିରେ ଅଭିମାନ କରି ଜନ୍ମଦିନରେ ଉପହାର ମିଳିଥିବା ନାତିର ପ୍ରିୟ ଠେକୁଆ କଣ୍ଢେଇଟିକୁ ଫୋପାଡ଼ି ଦେଇଥିଲେ ଜୁଇକୁ। ଏହି ଦୃଶ୍ୟ ଖୁବ୍ ହୃଦୟ ବିଦାରକ ଥିଲା, ଶ୍ମଶାନରେ ଉପସ୍ଥିତ ସମସ୍ତଙ୍କ ଆଖିରେ ଲୁହ ଭରି ଯାଇଥିଲା। ଆମେ ଜନ୍ମ ହୋଇଛେ ମାନେ ମୃତ୍ୟୁ ସୁନିଶ୍ଚିତ, ଏହା ନିରାଟ ସତ। ହେଲେ ପ୍ରକୃତିର ଏହି କଠୋର ନିୟମକୁ ବୁଝିବା ବେଳେବେଳେ ମଣିଷ ପାଇଁ ଭାରି କଷ୍ଟ ହୋଇପଡ଼େ। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।